ବହୁତ ଦିନର ତଳର କଥା। ଗୋଟେ ଜଙ୍ଗଲରେ ଗୋଟେ ଶିଆଳଟିଏ ରହୁଥିଲା। ସେ ବହୁତ ଚାଲାକ ଥିଲା ଆଉ ଅହଙ୍କାରୀ ବି ଥିଲା। ଜଙ୍ଗଲର ଜୀବଜନ୍ତୁ ଜାଣିଛନ୍ତି ଯେ ଶିଆଳ ଚାଲାକ ବୋଲି। ସେଥିପାଇଁ ଶିଆଳଟିଏ ସମସ୍ତଙ୍କୁ ବୋକା ବନେଇ ମଜା ନେଉଥିଲା। ଗୋଟିଏ ଦିନ ଶିଆଳ ଯାଉଥିବା ସମୟରେ ଭାବିଲା, ବହୁତ ଦିନ ହେଲା କାହାକୁ ବି ବୋକା ବନେଇନି। ଆଜି ଯାଉଛି କାହାକୁ ହେଲେ ବୋକା ବନେଇ ମଜା ନେବି। ଏହି ସମୟରେ ଶିଆଳର ନାକରେ ତାଜା ମାଂସର ବାସ୍ନା ବାଜିଲା। ଆରେ ଇଏ କଣ? ଇଏ ତ ତାଜା ମାଂସର ବାସ୍ନା। ଯାଉଛି ଆଗକୁ ଯାଇ ଦେଖେ। ଏମିତି କହି ଆଗକୁ ଯାଇ ଦେଖିଲା, କୁକୁରଟିଏ ଗୋଟେ କୁକୁଡ଼ା ନେଇକି ଆସୁଛି। କୁକୁଡ଼ାକୁ ଦେଖି ଶିଆଳର ପାଟିରୁ ଖାଲି ଲାଳ ବାହାରିଲା। ସେ ଆଉ ସମୟ ବର୍ବାଦ ନକରି ଯାଇ ପହଞ୍ଚିଲା କୁକୁର ପାଖରେ। ଶିଆଳ କହିଲା, ଆରେ କୁକୁର ଭାଇ, କୁଆଡେ ଯାଇଥିଲ? କଣ କରିବି ଆଉ, ମୁଁ ମୋ ପିଲାମାନଙ୍କ ପାଇଁ ମାଂସ ଆଣିବାକୁ ଯାଇଥିଲି। ଜାଣିଛ ନା ନାହିଁ, ମୁଁ ଏବେ ତମ ଘର ଆଡକୁ ଯାଇଥିଲି ଆଉ ଦେଖିଲି ତମର ଗୋଟେ ଛୁଆ ମରି ଯାଇଛି। କୁକୁର କହିଲା, ମୁଁ ତ ଏବେ ମୋ ଛୁଆ ମାନଙ୍କୁ ଘରେ ଦେଖିକି ଆସିଥିଲି। ମୁଁ ଯଦି ମିଛ କହୁଛି, ତୁମେ ଯାଇ ଘରେ ଦେଖିକି ଆସ। ଏହା ଶୁଣି ସେ କୁକୁଡ଼ାକୁ ସେଇଠି ଛାଡି ପଳାଇଲା। ତାପରେ ଶିଆଳ ସେ କୁକୁଡ଼ାକୁ ଆନନ୍ଦରେ ଖାଇଲା। ହା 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 ହା, ମଜା ଆସିଗଲା। କଣ ଲାଗିଲା ଏ କୁକୁଡ଼ା ମାଂସ? ତାପରେ ଶିଆଳ ସେଠାରୁ ପଳାଇଲା। କୁକୁର ଯାଇ ଘରେ ଦେଖିଲା ତାର ପିଲାମାନେ ଖୁସିରେ ଖେଳୁଛନ୍ତି। ସବୁ ଛୁଆ ବି ଠିକ ଅଛନ୍ତି। ଆରେ ଏ କଣ? ମୋର ପିଲାମାନେ ତ ଏଠି ଖେଳୁଛନ୍ତି, ହେଲେ ସେ ଶିଆଳ ମତେ ମିଛ କଣ ପାଇଁ କହିଲା? ହଁ, ଏବେ ମୁଁ ବୁଝିଲି, ସେ ମୋ କୁକୁଡ଼ା ମାଂସ ଖାଇବା ପାଇଁ ଏମିତି କହିଛି। ହେଲେ ମୁଁ ସେ ଶିଆଳକୁ ଜମା ଛାଡ଼ିବିନି, ତାକୁ ମଜା ଚଖେଇବି। ଏମିତି କିଛି ଦିନ ଗଲା ପରେ ଶିଆଳଟି ନଦୀ ପଠ ଆଡକୁ ଯାଉଥାଏ ଆଉ ସେ ଦେଖିଲା କୁମ୍ଭୀର ଛୁଆମାନଙ୍କୁ। ଆଉ କୁମ୍ଭୀର ଛୁଆମାନଙ୍କୁ ଦେଖି ତାକୁ ଭାରି ଲୋଭ ଲାଗିଲା। ସେ ତାକୁ ଖାଇବା ପାଇଁ, ଓଃ, ଏ କୁମ୍ଭୀର ଛୁଆ କଣ ହେଇଛନ୍ତି? ଏମାନଙ୍କୁ ଖାଇବାକୁ ବହୁତ ଲୋଭ ହେଉଛି। ଯାଉଛି ଦେଖେ କଣ ହେଉଛି। ଏହା ଭାବି ସେ କୁମ୍ଭୀର ପାଖକୁ ଗଲା ଆଉ ଯାଇ କହିଲା, ଆରେ କୁମ୍ଭୀର ଭଉଣୀ, କେମିତି ଅଛ? ଆଜି କଣ ପାଣି ବାହାରେ ଛୁଆ ମାନଙ୍କ ସହ? କଣ କହିବି କୁହ ଶିଆଳ ଭାଇ? ପିଲାମାନେ ଜିଦି କଲେ ବୁଲିବାକୁ, ତେଣୁକରି ମୁଁ ସେମାନଙ୍କ ସହ ଆସିଲି। ପିଲାମାନଙ୍କୁ ଏକୁଟିଆ ଛାଡି ଯାଇ ବି ପାରୁନି। ଏପଟେ ସେମାନଙ୍କ ପାଇଁ ଖାଦ୍ୟ ନ ଆଣିଲେ ସେମାନେ ଖାଇବେ କଣ? ହେ କୁମ୍ଭୀର ଭଉଣୀ, ତୁମେ ଚିନ୍ତା କରନି। ତୁମେ ଖାଦ୍ୟ ପାଇଁ ଯାଅ, ମୁଁ ଏଠି ଅଛି। ମୁଁ ଥାଉ ଥାଉ ତୁମ ପିଲାମାନଙ୍କର କିଛି ହେବନି। ତୁମେ ଖାଦ୍ୟ ନେଇ ଆସିବା ପର୍ଯ୍ୟନ୍ତ ମୁଁ ଏଠାରେ ତୁମ ପିଲାମାନଙ୍କ ସହ ଅଛି। ଏହା ଶୁଣି କୁମ୍ଭୀର ସେଠାରୁ ଖାଦ୍ୟ ପାଇଁ ଗଲା। ତାପରେ ଶିଆଳ ମନ ଖୁସିରେ କୁମ୍ଭୀର ଛୁଆମାନଙ୍କୁ ଖାଇ ହାଡ଼ ପକାଇ ଦେଲା। ହା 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 ହା, ଏ ଛୁଆ କୁମ୍ଭୀର ମାନଙ୍କୁ ଖାଇ ପେଟ ପୁରିଗଲା ଆଉ ଶାନ୍ତି ବି ଲାଗିଲା। ଯାଉଛି ତା ମା ଆସିବା ଆଗରୁ ଏଠୁ ପଳେଇବି। ତାପରେ ଶିଆଳ ସେଠାରୁ ପଳାଇଗଲା।
ଏହି ସବୁ ଘଟଣା କୁକୁରଟି ସେଠି ଛିଡ଼ା ହୋଇ ସବୁ ଦେଖୁଥିଲା। କିଛି ସମୟ ପରେ କୁମ୍ଭୀର ସେଠାକୁ ଆସିଲା ଆଉ କୁମ୍ଭୀର କହିଲା, ଆରେ ଇଏ କଣ? ମୋ ପିଲାମାନେ କୁଆଡେ ଗଲେ? ଆଉ ସେ ଶିଆଳ କାହିଁ ନାହିଁ? ଆଉ ଏଠି କଣ ପାଇଁ ହାଡ଼ ପଡିଛି? ମୁଁ ଦେଖିଛି ସେ ଶିଆଳ ତୁମ ପିଲାମାନଙ୍କୁ ଖାଇବାର। ହଁ, ସେ ବି ମୋତେ ମିଛ କହି ମୋର ଖାଦ୍ୟ ଖାଇ ଯାଇଥିଲା। ମୁଁ ସେ ଶିଆଳକୁ ଜମା ଛାଡ଼ିବିନି। ଆମେମାନେ ତାକୁ ନିଶ୍ଚୟ ଶାସ୍ତି ଦେବା। ଏମିତି କିଛି ଦିନ ଚାଲିଗଲା। ଆଉ ଶିଆଳ ଦେଖିଲା ବାଘ ଛୁଆ ଦୁଇଟି ଖେଳୁଛନ୍ତି। ବାଘ ଛୁଆକୁ ଦେଖି ତାକୁ ଖାଇବାକୁ ଲୋଭ ହେଲା। ହେଲେ ଆଜି ଯାହା ବି ହେଉ ମୁଁ ଏ ବାଘ ଛୁଆଙ୍କୁ ଖାଇବି। କେବେଠୁ ବାଘ ମାଂସ ଟିକେ ପାଟିରେ ବାଜିନି। ଏହା କହି ସେ ବାଘ ଛୁଆ ମାନଙ୍କ ପାଖକୁ ଗଲା ଆଉ ଯାଇ କହିଲା, ଆରେ ପିଲାମାନେ କଣ କରୁଛ? ପିଲାମାନେ କହିଲେ, ହଁ ମାମୁଁ, ଆମେ ଖେଳୁଛୁ। ଆଉ ଶିଆଳ ପଚାରିଲା, ଆଉ ତୁମ ମା? ବାଘ ଛୁଆ ମାନେ କହିଲେ, ଆମ ମା ଶିକାର କରିବା ପାଇଁ ଯାଇଛନ୍ତି। ଶିଆଳଟି ବାଘ ପିଲାଙ୍କୁ ମିଛ ସତ କହି ଲୁଚା ଛପା ଖେଳିବା ବାହାନାରେ ଗୋଟିଏ ଛୁଆକୁ ମାରି ଖାଇଦେଲା। ଅନ୍ୟ ଛୁଆଟି ପଚାରିଲା, ମାମୁଁ, ମୋ ଭାଇ କାହିଁ? ତୋ ଭାଇ ଏବେ ମୋ ପେଟରେ। ମୁଁ ବି ତୋତେ ଏବେ ତୋ ଭାଇ ପାଖକୁ ନେଇଯିବି। ଏହା କହି ସେ ଛୁଆ ବାଘକୁ ଖାଇବାକୁ ଯିବା ସମୟରେ ଆସି ମା ବାଘ ପହଞ୍ଚିଲା। କଣ ହେଲା? ତୁ ମୋ ଛୁଆକୁ ମାରି ଦେଇଛୁ। ମୁଁ ତୋତେ ଛାଡ଼ିବିନି। ତୋତେ ମୁଁ କଞ୍ଚା ଖାଇବି। ଏହା କହି ବାଘଟି ଶିଆଳକୁ ଗୋଡ଼ାଇଲା। ତାପରେ ଶିଆଳ ଦୌଡ଼ି ଦୌଡ଼ି ଯାଇ ଗୋଟେ ଗଛ ପାଖରେ ଲୁଚିଗଲା। ଏଇ ସବୁ କଥା କୁକୁର ଦେଖୁଥିଲା। କୁକୁର ବାଘକୁ କହିଲା, ମାମୁଁ, ଏଇ ଗଛ ପାଖରେ ଶିଆଳ ଲୁଚିଛି। ଏହା ଶୁଣି ଶିଆଳ ପୁଣି ଦୌଡ଼ି ଶିଆଳ ପାଣିକୁ ଦେଖି ପାଣିରେ ଆସି ପଶିଗଲା। ସେହି ସମୟରେ ସେ କୁମ୍ଭୀର ଆସି ଶିଆଳକୁ ମାଡ଼ି ବସିଲା। ଶିଆଳ ଯେମିତି ଜୀବନ ବିକଳରେ ଉପରକୁ ଆସିଲା। ଶେଷରେ ବାଘ ଶିଆଳକୁ ମାରି ଖାଇଦେଲା।